ଟଙ୍କା ଖର୍ଚ୍ଚ କରି ବିଷ କିଣୁଛନ୍ତି ରାଜଧାନୀବାସୀ। ଦିଲ୍ଲୀ ବଜାରରେ ମିଳୁଥିବା ସବୁଜ ପରିବାରେ ରହିଛି ବିଷାକ୍ତ ତତ୍ତ୍ୱ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତଟକା ପରିବାରେ ବିଷ, ଟଙ୍କା ଖର୍ଚ୍ଚ କରି ଦିଲ୍ଲୀବାସୀ ବିଷ କିଣୁଛନ୍ତି। ଗୋଟିଏ ପଟେ ବିଷ ବଳୟରେ ରାଜଧାନୀବାସୀ ସନ୍ତୁଷ୍ଟି ହେଉଛନ୍ତି, ଆଉ ଏପଟେ ପରିବାରେ ଜହର ବୋଝ ଉପରେ ନଳିତା ବିଡ଼ା ଦିଲ୍ଲୀର ଯମୁନା ଜଳପ୍ରପାତ ନିକଟରେ ଫଳୁଥିବା ପନିପରିବାରେ ଅଧିକ ପରିମାଣର ସୀମା ମିଳୁଥିବା କଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏଭଳି ପନିପରିବା ଖାଇଲେ କର୍କଟ ରୋଗ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହେବାର ସମ୍ଭାବନା ଅଧିକ ରହିଛି। ସୁସ୍ଥ ଶରୀର ପାଇଁ ରାଜଧାନୀବାସୀ ଖାଉଥିବା ସବୁଜ ପରିବା ବିଷାକ୍ତ। ନ୍ୟାସନାଲ୍ ଏନ୍ଭାରମେଣ୍ଟାଲ୍ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ସାଂଘାତିକ ତଥ୍ୟ ଆସିଛି। ବିଷାକ୍ତ ତତ୍ତ୍ୱ ଥିବା ପରିବାକୁ ଆରଜାତପୁର, ଗାଜିପୁର ଓ ଓଖଲାର ବଡ଼ ବଡ଼ ପାଇକାରୀ ବଜାରକୁ ପଠାଯାଉଛି, ଆଉ ସେଠାରୁ ସମଗ୍ର ସହରର ଛୋଟ ବଡ଼ ସାପ୍ତାହିକ ହାଟ ଓ ପରିବା ଦୋକାନକୁ ଯୋଗାଇ ଦିଆଯାଉଛି। ପୂର୍ବ ଦିଲ୍ଲୀର ଗୀତା କଲୋନୀରୁ ସଂଗୃହୀତ ଧନିଆ ପତ୍ରରେ ସବୁଠୁ ଅଧିକ ସିସା ଥିବା କଥା ଜଣାପଡ଼ିଛି। କେବଳ ବନ୍ଧାକୋବିକୁ ଛାଡ଼ିଦେଲେ ଦୋକାନମାନଙ୍କରୁ ସଂଗ୍ରହ କରାଯାଇଥିବା ସମସ୍ତ ପନିପରିବାରେ ମାତ୍ରାଧିକ ସିସା ଥିବା ଜଣାପଡ଼ିଛି। ପ୍ରତି କିଲୋ ପାଳଙ୍ଗ ଶାଗରେ ସିସାର ପରିମାଣ 14.1 mg ମିଳିଛି। ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ ଅଥରିଟି ଅଫ୍ ଇଣ୍ଡିଆ ଧାର୍ଯ୍ୟ କରିଥିବା ନିରାପଦ ସିସାର ପରିମାଣ ହେଉଛି କିଲୋଗ୍ରାମ ପ୍ରତି 2.5 mg। ବିଭିନ୍ନ ଅଞ୍ଚଳରୁ ଅନ୍ୟୁନ 7 ପ୍ରକାରର ଶୀତଦିନିଆ ପରିବା ସଂଗ୍ରହ କରି ସେଥିରେ ଥିବା ସିସା, ପାରଦ, ନିକେଲ ଏବଂ କାଡ଼ମିୟମର ପରିମାଣ ଯାଞ୍ଚ କରିଥିଲା ନ୍ୟାସନାଲ୍ ଏନ୍ଭାରମେଣ୍ଟାଲ୍ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଥିରୁ ସିସାର ପରିମାଣ ରହିଛି ସବୁଠୁ ଅଧିକ। ଅଧିକ ଧାତୁଜନିତ ବିଷକ୍ରିୟା ଯୋଗୁଁ ଶରୀରରେ ଶକ୍ତିସ୍ତର ହ୍ରାସ ପାଇବା ସହ ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍ ଏବଂ ଯକୃତ କାର୍ଯ୍ୟଦକ୍ଷତା ନଷ୍ଟ ହୋଇଥାଏ। ଏଥିଯୋଗୁଁ ରକ୍ତର ମିଶ୍ରଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ଅକାମୀ ହୋଇପାରେ। ଦୀର୍ଘଦିନ ଧରି ଏହି ପନିପରିବା ଖାଇଲେ କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଟଙ୍କା